ଗୋବିନ୍ଦାଙ୍କ ଗୀତରେ କମର ଦୋହଲାଇ ଡ୍ୟାନ୍ସ କରି ଡବୁ ଅଙ୍କଲ ତ ଫେମସ୍ ହୋଇଗଲେ, ଏବେ ଆଉ ଜଣେ ଆସିଛନ୍ତି ଡକ୍ଟର ଅଙ୍କଲ। ଆଜ୍ଞା ହଁ, ରୋଗୀଙ୍କର ଚିକିତ୍ସା କରି କରି ବୋର୍ ହୋଇଯାଇଥିବା ଅଙ୍କଲ କିଛି ଏମିତି କରିଦେଲେ ଯେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଡକ୍ଟର ଅଙ୍କଲ ଏମିତି ୟୁନିକ୍ ଷ୍ଟାଇଲରେ ଗୋଡ଼କୁ ଦୋହଲାଇ ଡ୍ୟାନ୍ସ କରୁଛନ୍ତି ଯେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ଥିବା ଲୋକମାନେ ଭାବିପାରିଲେ ନାହିଁ ଯେ କାଲି ଯିଏ ସାଧାସିଧା ଦେଖାଯାଉଥିଲେ, ଆଜି ତାଙ୍କ ଭିତରେ ତେଲୁଗୁ ଆକ୍ଟର ନାଗେଶ୍ୱରଙ୍କ ଆତ୍ମା କେମିତି ଆସିଗଲା। ଡାକ୍ତର ଜଣକ ବିଶାଖାପାଟଣାର କେଜିଏସ୍ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଡାକ୍ତରଙ୍କ ନାଁ ହେଉଛି ଜି ସୂର୍ଯ୍ୟ ନାରାୟଣ। ସେ ତାଙ୍କର ଡ୍ୟାନ୍ସିଂ ଷ୍ଟାଇଲରେ ଲୋକଙ୍କର ଧ୍ୟାନ ନିଜ ଆଡ଼କୁ ଟାଣି ଆଣିଛନ୍ତି। ସୂର୍ଯ୍ୟ ନାରାୟଣ ଏକ ଏମିତି ଗୀତରେ ନାଚିଲେ ଯେ ଦେଖୁଥିବା ଦର୍ଶକ ତାହାକୁ ଖୁବ୍ ଉପଭୋଗ କଲେ। ସେ ପ୍ରସିଦ୍ଧ ତେଲୁଗୁ ଆକ୍ଟର ଏ ନାଗେଶ୍ୱର ରାଓଙ୍କ ଡ୍ୟାନ୍ସିଂ ଷ୍ଟାଇଲକୁ ଫଲୋ କରି ଦର୍ଶକଙ୍କ ପାଖରୁ ଖୁବ୍ ପ୍ରଶଂସା ପାଇଛନ୍ତି। ହସ୍ପିଟାଲରେ ସ୍ୱତନ୍ତ୍ରତା ଦିବସ ସମାରୋହ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଡାକ୍ତର ବାବୁ ଏମିତି ନାଚିଲେ ଯେ ଅନ୍ୟମାନେ ସ୍ତବ୍ଧ ହୋଇଗଲେ। ସେଠାରେ ଉପସ୍ଥିତ ଥିବା କେହି ଜଣେ ବ୍ୟକ୍ତି ତାଙ୍କର ଡ୍ୟାନ୍ସ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଛନ୍ତି। ମାତ୍ର କିଛି ସମୟ ଭିତରେ ଭିଡିଓ ଲୋକପ୍ରିୟ ହେବାକୁ ଲାଗିଲା ଏବଂ ଦେଖୁ ଦେଖୁ ଭିଡିଓର ହଜାର ହଜାର ସେୟାର ହେବାକୁ ଲାଗିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। We'll be right back.